ଆଜି ଏତେ ବଡ଼ ଦିନଟାରେ ଛିଙ୍କ ସାଙ୍କୁ ମୋ ଚପଲ ହଜିଗଲା। କିନ୍ତି କହୁଛି ରୁହ। ମୁର୍ଜ ପକେଇବା ନାକି ରାତି 2ଟାରୁ ଉଠିଲି ଯେ ଉଠୁ ଉଠୁ ଛିଙ୍କ ହେଲାନି। ହେଇଥିରେ ଗାଧୁଆ ପାଧୁଆ ସାରିକିନି ରାତି 3ଟାରୁ ଡଙ୍ଗା ଦେଇ ଦେଇକିନି ମୁଇଁ ପଳେଇ ଆଇଲି ମନ୍ଦିରକୁ। ହେଇଠି ସବୁ ଗିନାରେ ମୁର୍ଜ ଭର୍ତ୍ତି କରିଦେଇକିନି ମୋ ପୁଅର ମୋର ମୁର୍ଜ ପକେଇଲୁ। କାଲି ତ ପଚାରିଲି ଯେ କେହି କହିପାରିଲନି ନା କୋଉ ଅବତାର ବୋଲି। ଜଣେ କହୁଛନ୍ତି ଘୁଡ଼ା। ଘୁଡ଼ା କିରେ ଗୋଟେ ଅବତାର କି? ଆମର ପ୍ରଭୁଙ୍କର ହଉଛି 10ଟା ଅବତାର, ହେଇଥିରୁ ଏଇଟା ହଉଛି କଳ୍କୀ ଅବତାର। ଘୁଡ଼ାରେ ବଇଛନ୍ତି ଖଣ୍ଡା ଧରିକିନି। ସବୁ ବର୍ଷ ମୁଇଁ ଅଲଗା ଅଲଗା ଅବତାର କରେ, ଏ ବର୍ଷ କହିଲି କଳ୍କୀ ଅବତାର କରିବି ଆଉ ହେଇଠୁ କଲି। ଲାଷ୍ଟରେ ଦୀପ ଦେଇ ଦେଇକିନି ମୁଣ୍ଡିଆଟେ ମାରିଦେଲି। ଏଇ ବର୍ଷକୁ ମିଶେଇକିନି 9 ବର୍ଷ ହେଲାନି ମୁଇଁ ବାରଙ୍ଗ ମନ୍ଦିରରେ ସବୁ ବର୍ଷ ମୁର୍ଜ ପକେଇଦିଏ। ହେଇଠୁ ତ ମୋ ଚପଲ ଖୋଜିଲା ବେଳକୁ ଆଉ କିରେ ଅଛି କି ନାହିଁ ନା। ସକାଳୁ ଉଠୁ ଉଠୁ ଛିଙ୍କ ହେଲା ନା, ଫେଣେ ଚପଲ ହଜିଲାନେ। ଆଜି ମୋ ସାଙ୍ଗରେ ଇନ୍ତି କିରେ ପାଇଁ ହଉଛି, ମୁଇଁ ତ ଜାଣିନି। ଆପଣମାନେ କହିଲ ଦେଖି, ମନ୍ଦିରରେ ଚପଲ ହଜିବାଟା ଶୁଭ ନା ଅଶୁଭ? ଭିଡ଼ିଓଟା ଯଦି ଆମର ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବ। ରହୁଛି, ଜୟ ଜଗନ୍ନାଥ।